ଚାଖଟିରୁ ସମାଜସେବା କ୍ଷୁଧାର୍ଥକୁ ଦେଖି ସେବା କରିବାକୁ ମନରେ ଆସିଲା ପ୍ରେରଣା। ସେବା ସଂଗଠନ ଦ୍ୱାରା 8ରୁ 10 ଜଣ ସାଙ୍ଗ ମିଶି ଆରମ୍ଭ କଲେ ଏକ ଅନୁଷ୍ଠାନ, ଯାହାର ନାମ ରଖାଗଲା ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ। ଏ ହେଉଛି ସେ ସାମାଜିକ ଅନୁଷ୍ଠାନ ଯାହାକି 2018 ମସିହା ଅକ୍ଟୋବର 2 ଅର୍ଥାତ୍ ଗାନ୍ଧୀ ଜୟନ୍ତୀ ଦିନ କଟକ ମାଳିସାହି ସ୍ଥିତ ଚମ୍ପାଦେବୀ ମନ୍ଦିର ନିକଟରେ ଉଦ୍ଘାଟିତ ହୋଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ମଙ୍ଗଳାବାଗ ଆଇଆଇସି ଅରୁଣ କୁମାର ସ୍ୱାଇଁ, ସଭାପତି ମନୋଜ ପଣ୍ଡା, ସମ୍ପାଦକ ହରମୋହନ ନାୟକଙ୍କ ସମେତ ଟ୍ରଷ୍ଟି ମେମ୍ବର 4 ଜଣଙ୍କୁ ନେଇ ଏହି ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ଗଠିତ ହୋଇଥିବା ବେଳେ ଏବେ ଏଥିରେ 110 ଜଣ ସଦସ୍ୟ ଓ ସଦସ୍ୟା ନିଃସ୍ୱାର୍ଥପର ଭାବେ ସେବା କରୁଛନ୍ତି। ଏହି ସେବା ଟ୍ରଷ୍ଟ ଲୋକଙ୍କ ସେବା ପାଇଁ ସଦା ସର୍ବଦା ତତ୍ପର ଥିଲା ବେଳେ ମାସିକ ଅସହାୟ ଲୋକଙ୍କୁ ସେବା ପ୍ରଦାନ, ଅନାଥ, ବୃଦ୍ଧ ଓ ବୃଦ୍ଧାଙ୍କୁ ମୃତ୍ୟୁ ପରେ ଅନ୍ତିମ ସଂସ୍କାର, ରକ୍ତଦାନ, ସଭେ କାର୍ଯ୍ୟକ୍ରମ, ବୃକ୍ଷରୋପଣ ଆଦି ଅନେକ ଜନହିତକର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛି। ବ୍ୟୁରୋ ରିପୋର୍ଟ ଦ ଅର୍ଗସ୍.in